ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ପିଏମ୍ କିଷାନ ସମୟରେ ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନରେ ସେ ଚାଷୀମାନେ ଆପ୍ଲାଏ କରିପାରିବେ କି ନାହିଁ, ଯେଉଁ ଚାଷୀମାନେ ଆପଣଙ୍କ ନାମ ଅଛି ଲିଷ୍ଟରେ କିନ୍ତୁ ଆପଣମାନେ ପିଏମ୍ କିଷାନ ସମୟରେ ଆଜି ପର୍ଯ୍ୟନ୍ତ 2000 ଟଙ୍କା ଲେଖା ପାଇନାହାନ୍ତି, ତାହେଲେ ସେ ଚାଷୀମାନେ କ'ଣ କରିବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଏବଂ ତା ସହିତ ପିଏମ୍ କିଷାନ ଚୁଆଁରେ ଯେଉଁ ଚାଷୀମାନେ ଖରିଫ ପରେ ରବି ଫସଲ କରିବା ପାଇଁ ଚାହୁଁଛନ୍ତି, ସେଇମାନେ ମଧ୍ୟ ଯଦି ଚାଷ କରିବା ପାଇଁ ଚାହୁଁଛନ୍ତି ସେଥିପାଇଁ ଜଳସେଚନ ଆପଣଙ୍କ ନିହାତି ଆବଶ୍ୟକ ହୋଇଥାଏ। ସୋଲାର ପମ୍ପସେଟ୍ ଯେଉଁଟା ଆମେ କହୁ, ଯାହାକି ଡିପ୍ ବୋଲର୍ କୁହାଯାଏ, ଯଦି ଆପଣମାନେ ସେସବୁ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ମାତ୍ର 10,000 ରୁ 20,000 ଟଙ୍କା ଦେଇ ଆପଣମାନେ ମେସିନ୍ ଆଣି ବିନା କରେଣ୍ଟରେ ହିଁ ଆପଣମାନେ ଚାଷ କରିପାରିବେ ଏବଂ ଆପଣମାନେ ଧାନକୁ ମଧ୍ୟ ଅମଳ କରିପାରିବେ। କିଭଳି କରିପାରିବେ ଆସନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ସେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାକୁ ନେଇ କେନ୍ଦ୍ର ସରକାର ଫାଇନାଲି ଅପଡ଼େଟ୍ ଦେଇଛନ୍ତି। ଯେଉଁ ଚାଷୀମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆବେଦନ କରିପାରିବେ, କାରଣ ଏବେ ପିଏମ୍ କିଷାନରେ ପୋର୍ଟାଲଟି ଓପନ୍ ରହିଛି ଏବଂ ସାଇଟ୍ଟି ଚାଲୁଛି। ଯଦି ଆପଣଙ୍କର 2.5 ମଣରୁ ଉର୍ଦ୍ଧ୍ୱ ଜମି ଅଛି ତାହେଲେ ଏଥିରେ ଏଲିଜିବଲ୍ ହୋଇପାରିବେ। ଏବଂ ତା ସହିତ ଆଉ ଗୋଟିଏ କଥା କହି ରଖୁଛି, ଯଦି ଆପଣମାନେ 15ତମ କିସ୍ତିରେ 2000 ଟଙ୍କା ପାଇନାହାନ୍ତି, ସେଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କ ନାମ ଆସିବ। କ'ଣ ସେଇଟା? ନା EKYC କରିବା ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଉ ଆପଣଙ୍କ ଏକାଉଣ୍ଟରେ ଯେଉଁ ନେମ୍ ଥିବ ସେଇ ନେମ୍ ଆପଣଙ୍କ ଆଧାର କାର୍ଡ଼ରେ ସବୁ ସଠିକ୍ ଥିବା ଦରକାର। ଯଦି ଆପଣଙ୍କର କିଛି ମ୍ୟାଚିଂ ନ ହୁଏ ତାହେଲେ ଆପଣ ଯୋଗ୍ୟ ହିତକୁ ଚିହ୍ନଟ ହୋଇପାରିବେ ନାହିଁ, ଯାହାକୁ ନେଇ ଚାଷୀ ଭାଇମାନେ ଅଲରେଡ଼ି ଡିକ୍ଲେୟାର କରିଦେଇଛନ୍ତି। ଆଶା କରୁଛି ଭିଡ଼ିଓ ନିଶ୍ଚୟ ବହୁତ ସାରା ହେଲ୍ପିଂ ହୋଇଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥୀମାନଙ୍କୁ ସେୟାର କରିବେ। ବର୍ତ୍ତମାନ କଥା ହେବା ଜଳସେଚନ ଉପରେ, ଯାହାକି ଡିପ୍ ବୋଲର। ଯଦି ଏଇ ଯୋଜନାରେ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସବୁ କିଷାନ ଭାଇମାନେ ଆପ୍ଲାଏ ଅଲରେଡ଼ି କରିସାରିଲେଣି, ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ଅଫ୍ଲାଇନ୍ରେ କରିବାକୁ ପଡ଼ିବ, ତ ଆପଣମାନେ ପମ୍ପସେଟ୍ସ ଯେଉଁଠି ଆଖପାଖରେ କୃଷି ମେଳା ହେଉ କିମ୍ବା ଯେକୌଣସି କାର୍ଯ୍ୟକ୍ଷେତ୍ରରେ ପଡ଼ୁଛି, ଯୋଗାଯୋଗ କଲେ ସେଠି ଆପଣଙ୍କର ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁମାନେ SC ST ଅଛନ୍ତି ସେଇମାନେ ହିଁ କେବଳ 10,000 ଟଙ୍କା ଦେଇ ଡିପ୍ ବୋଲର୍ରେ ଗୋଟେ ଜଳସେଚନ ଆଣିପାରିବେ ସୋଲାର ପମ୍ପସେଟ୍ରେ, ଯେଉଁମାନଙ୍କର BPL କାର୍ଡ଼ ରହିଥିବ। ଯଦି OBC ଜେନେରାଲ କହିବା ତ ସେମାନଙ୍କର 10,000 ଟଙ୍କା ଲାଗିବ, ଯାହାକି ଗଭର୍ଣ୍ଣମେଣ୍ଟରେ ଏକ ଗାଇଡ଼ଲାଇନ୍ ନୂଆ ନିୟମ ଆରମ୍ଭ କରାଯାଇଛି। ଆଶା କରୁଛି ଆପଣମାନେ ଅନ୍ୟର ବି କାହା ଭିଡ଼ିଓ ସବୁ ଦେଖିଥିବେ, ଯଦି ଭିଡ଼ିଓ ଦେଖିଥିବେ ତାହେଲେ ନିଶ୍ଚିତ ଭାବରେ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ।